ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କଂଗ୍ରେସ 50 ବର୍ଷ ଉପରୁ ଶାସନ କଲାଣି ଏବଂ ବିଜେଡି 22 ବର୍ଷ ଏବଂ ବିଜେପି 7 ବର୍ଷ ଉପରେ ହେଇଯିବ, କିନ୍ତୁ ଆମେ ମୌଳିକ ସୁବିଧାରୁ ବଞ୍ଚିତ ହଉଛୁ। ଆଉ କେତେ ବର୍ଷର ଶାସନ ପରେ ଆମେ ଏହି ମୌଳିକ ସୁବିଧାରୁ ବଞ୍ଚିତ ହବା? ଖାଦ୍ୟ ହଉ, ରାସ୍ତାଘାଟ ହଉ, ଆଲୁଅ ହଉ, ବିଧବା ଭତ୍ତା ହଉ, ଏସବୁ ଆମ ମୌଳିକ ଅଧିକାର। ଏହି ଅଧିକାର କୌଣସି ସରକାର ଆପଣଙ୍କୁ ଛଡ଼େଇ ପାରିବେ ନାହିଁ। ନିର୍ବାଚନ ଆସିଲା ପରେ ଇଲେକ୍ସନ ଟାଇମରେ ସବୁ ନେତା ଆସିଯାନ୍ତି ଗାଁ ଗାଁ ବୁଲି ଭୋଟ ଦିଅ, କିନ୍ତୁ ଭୋଟ ସରିଗଲା ପରେ କୋଉ ନେତାର ଦେଖା ଦେଉନି। ବିଧାୟକ ଆମର ଡକାସିରି ପଞ୍ଚାୟତ, କିନ୍ତୁ ଆଜି ବର୍ଷ ପରେ ହେଲାଣି ଡକାସିରି ଫାର୍ମାସିଷ୍ଟ ରହୁନାହାନ୍ତି। ଏଥିପାଇଁ ଆମେ ଦାୟୀ କାହାକୁ କରିବା? ଆମେ ନିଜେ ନା ଆମ ନେତା ନା ଜନତା? ଆମର କହିବାର ଗୋଟେ ହକ୍ ଅଛି, ଅଧିକାର ଅଛି, କିନ୍ତୁ ସେ ଅଧିକାର ଆମେ ଚୁପ୍ ରହୁଛୁ। କାରଣ ନିର୍ବାଚନ ଆସିଲେ 500,000 ମଦ ମାଂସରେ ଆମ ଭୋଟକୁ ବିକ୍ରି କରିଦେଉଛୁ। ଆମ ଭୋଟର ମୂଲ୍ୟ କୌଣସି 500,000 ନାହିଁ। ଆମ ଭୋଟର ମୂଲ୍ୟକୁ କୌଣସି କେହି ନେତା ହଉ କେହି ସରକାର ହଉ କିଣି ପାରିବେ ନାହିଁ। ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ଏହି ଭୋଟ ଦ୍ୱାରା ହିଁ ଆମେ ଗୋଟେ ସରକାରକୁ ଭାଙ୍ଗି ପାରିବା, ଗଢି ପାରିବା। ଆମ ଭୋଟର ମୂଲ୍ୟ ବୁଝନ୍ତୁ। ଆମେ ଜନତା ଭୋଟ ଦେଇ ଆମେ କଣ କରୁଛୁ? ମୌଳିକ ସୁବିଧାର ବଞ୍ଚିତ ହଉଛୁ। ଆପଣ ଦେଖୁଥିବେ ଓଡାଜନ ଗ୍ରାମରେ 5 ଗୁଣ୍ଠ ଲୋକ ପିଡିଏସ୍ ଚାଉଳ ପାଇ ପାଉନାହାନ୍ତି। ଫୁଡ ସେଫ୍ଟି ଆକ୍ଟ ଗୋଟେ ଅଛି, ସେ ଆକ୍ଟ ଅନୁସାରେ ସମସ୍ତଙ୍କୁ ଚାଉଳ ମିଳିବ। କୌଣସି ଲୋକ ଗରିବ ରହିବେ ନାହିଁ କି ସେମାନେ ଖାଦ୍ୟ ବିନା ଯୋଉମାନେ ରହୁଛି କି ମରିଯିବା ରହିବା ଏସବୁ ରହିପାରିବେ ନାହିଁ। କିନ୍ତୁ ସରକାର ଆପଣଙ୍କୁ କହୁଛି ମୁଁ ଆସିଲେ ଆପଣଙ୍କୁ ଟଙ୍କିଆ ଚାଉଳ ଦେଇଦେବି। ଏସବୁ ଆମକୁ ଭ୍ରମିତ କରାହଉଛି। କାରଣ ଯୋଉ ସରକାର ଆସୁ, ବିଜେଡି ବିଜେପି ହଉ, ଯୋଉ ସରକାର ଆସିଲେ ବି ଆପଣଙ୍କୁ ଯୋଉ ଚାଉଳ ଖାଉଛନ୍ତି ସେ ଚାଉଳରୁ ବଞ୍ଚିତ କରିପାରିବେ ନାହିଁ। ପାନୀୟ ଜଳ ହଉ, ରାସ୍ତାଘାଟ ହଉ, ଏସବୁ ମୌଳିକ ଅଧିକାର। ଆପଣ ମୌଳିକ ଅଧିକାରକୁ ଦାବି କରନ୍ତୁ, କିନ୍ତୁ ଇଲେକ୍ସନ ସରିଗଲା ପରେ ଆପଣଙ୍କ ସରପଞ୍ଚ ଦେଖାଯାଉନାହିଁ କି ଆପଣଙ୍କର ୱାର୍ଡ ମେମ୍ବର ଦେଖା ଦିଅନ୍ତି ନାହିଁ। କାରଣ ଆପଣଙ୍କର ଦାବି କରି ପାରୁନାହାନ୍ତି। ଯେତେବେଳେ ବି ଆପଣ ଭିଡିଓ ହଉ କି କଲେକ୍ଟର ଅଫିସର ଯାଉଛନ୍ତି କି ଆପଣ ସରପଞ୍ଚ ପାଖକୁ ଯାଉଛନ୍ତି, ଆପଣ ଯାହା ବି ଗୋଟେ ଆପ୍ଲିକେସନ ଦଉଛନ୍ତି କି ଦରଖାସ୍ତ ଦଉଛନ୍ତି ତାର ଗୋଟେ କପି ମାଗନ୍ତୁ। କାରଣ ଆପଣ ଗୋଟେ ଆବାସ ଯୋଜନା ପାଇଁ ଆପ୍ଲିକେସନ ଦରଖାସ୍ତ ଦେଲେ ଆମର କଣ କରୁଛନ୍ତି? ତମର ଯୋଉ ଦରଖାସ୍ତକୁ ଫୋପାଡ଼ି ଦଉଛନ୍ତି, କିନ୍ତୁ ଆପଣ ସେଇ କପି ଗୁଡା ମାଗି ରଖନ୍ତୁ। ନାଗରିକ ଆକ୍ଟ ଅନୁସାରେ ଆମେ ଆମ ଅଧିକାର ଅନୁସାରେ ଆମେ କରିପାରିବା, କିନ୍ତୁ ଆମେ ଅବହେଳିତ ହେଇଯାଉଛୁ। ବିଧାୟକ ପିଲା ଛାଡୁଛୁ, କାରଣ ଇଲେକ୍ସନ ସରିଲା ପରେ ଦେଖା ଦର୍ଶନ ନାହିଁ। ଡକାସିରି ଗ୍ରାମରେ ପାନୀୟ ଜଳ ଅବସ୍ଥା କହିଲେ ନ ସରେ। ମହିଳାମାନେ ରାସ୍ତାର କରୁଥିଲେ ଖାଣ୍ଟି ମାଠିଆ ଧରି। କାରଣ ଡିଜିଟାଲ ଇଣ୍ଡିଆ ହଉ କି ଆମକୁ ସ୍ୱପ୍ନ ଦେଖାଯାଉଛି, କିନ୍ତୁ କାଶୀପୁର ବ୍ଲକରେ ମୌଳିକ ସୁବିଧାର ବଞ୍ଚିତ ରହୁଛୁ। ଆପଣମାନେ ଦେଖିପାରୁଥିବେ କାଶୀପୁର ବ୍ଲକରେ ଗୋଟିଏ ଡିଗ୍ରୀ କଲେଜ ନାହିଁ। ଏଇଠୁ ପିଲା ପାସ୍ ହଉଛନ୍ତି, ବାହାରକୁ ଯାଉଛନ୍ତି, ରାୟଗଡା ହଉ କି ଗୋଲାପୁର ଜୟପୁର ହଉ ପଢିବାକୁ ଯାଉଛନ୍ତି। ଆମେ ପାଟି ଫିଟଉ ନାହିଁ, କାରଣ ଆମେ ଆମ ଭୋଟକୁ ବିକ୍ରି କରିଦଉଛୁ। ଆମେ ଯଦି ଆମେ ଡିଗ୍ରୀ କଲେଜ ପାଖରେ କାଶୀପୁରରେ କରିବା, ତେବେ ଆମେ ଆରାମରେ ଆମେ ପାଠ ପଢିପାରିବା। କିନ୍ତୁ ପ୍ଲସ ଟୁ ପରେ ଆମେ ବହି ଦଉଛୁ, 10th ପରେ ବହି ଦଉଛୁ, କି ଆମ ପାଖରେ ପଇସା ନାହିଁ। ସରକାର 6ରୁ 14 ବର୍ଷ ବାଧ୍ୟତାମୂଳକ ଶିକ୍ଷା। କେତେ ଲୋକ ଆମ ପାଠ ପଢି ପାରୁଛନ୍ତି? ଛୋଟ ଛୋଟ ପିଲାମାନେ ଶିକ୍ଷାରୁ ବଞ୍ଚିତ ହଉଛନ୍ତି। ଏବେ ବି ଆମେ ଦେଖିବା ବହୁତ ସାରା ଗ୍ରାମରେ ଶିଶୁମାନେ ସେମାନେ ପାଠ ବନ୍ଧାରୁ ଛାଡୁଛନ୍ତି। 5ମ କ୍ଲାସ ଆଉ 6ଠ କ୍ଲାସ ପର୍ଯ୍ୟନ୍ତ ପାଠ ପଢି ପାରୁନାହାନ୍ତି। ସରକାରଙ୍କର କହୁଛନ୍ତି କି ଏତିକି ପିଲା ପଢୁଛନ୍ତି, କିନ୍ତୁ ଆମେ କମ୍ ଖୋଜି ପାରୁଛୁ। କାରଣ ସେମାନେ ଲୁକାୟିତ
କରୁଛନ୍ତି। ଯୁବକମାନଙ୍କ ବି ତାଙ୍କ ଭିତରେ ଟ୍ୟାଲେଣ୍ଟ ରହୁଛି ଖେଳକୁଦ, କିନ୍ତୁ ଆମର ଗୋଟେ ଷ୍ଟାଡିୟମ ନାହିଁ। ଏଥିପାଇଁ ଦାୟୀ କିଏ? ସରକାର ନା ଜନତା ଦାୟୀ? କାରଣ ସରକାର ଆମେ ପାର୍ଟି ଚୁପ୍ ରହୁଛୁ। ଯେତେବେଳେ ଆମେ ପାର୍ଟି ଖୋଲି କହିବା ତେବେ ରାସ୍ତା ଘାଟ ହଉ, ପାନୀୟ ଜଳ ସମସ୍ୟା ହଉ, ଆବାସ ଯୋଜନା, ବିଜୁ ପକ୍କା ଯୋଜନା ପାଇଁ ରିପେୟାର ପାଇଁ ପଇସା ଆସିଲାଣି, କିନ୍ତୁ ଗାଜୀପୁର ବ୍ଲକରେ ଏ ଆବାସ ଯୋଜନାର କୌଣସି ସୁବିଧା ହଉନାହିଁ। କାରଣ ଆମେ ଚୁପ୍ ରହୁଛୁ। ଏବଂ ମୁଁ ବହୁତ ସାରା ଗାଁ ବୁଲିଲିଣି ଏବଂ କୋଡ଼ିବାରି ପଞ୍ଚାୟତର କଣ୍ଟାବାଜି ଗାଁଟା ଲୋକ ନଦୀ ପାର ହେଇଯାଉଛନ୍ତି। ବର୍ଷା ଦିନ ଆସିଲେ ସେମାନେ ସହରକୁ କି ଗାଁ ଗଣ୍ଡାକୁ କୌଣସି ରାସନ ଜିନିଷ କିଣିବା ପାଇଁ ଆସି ପାରୁନାହାନ୍ତି ଏବଂ ସେମାନେ ବର୍ଷ ବର୍ଷ ଧରି କହିଲେଣି କି ଆମେ ଅସୁବିଧାରେ ଅଛୁ, ପାନୀୟ ଜଳର ଅସୁବିଧା ଅଛି, ନଦୀ ପାଣି ପିଉଛନ୍ତି ସେମାନେ। କିନ୍ତୁ ସରକାର ଆସିଥିଲା, ଜିଲ୍ଲା ପରିଷଦ ଆମର କଂଗ୍ରେସର ଥିଲେ 5 ବର୍ଷ, କିନ୍ତୁ ସେ 5 ବର୍ଷ ପରେ ମଧ୍ୟ କୌଣସି ମୌଳିକ ସୁବିଧା ଯୋଗାଇ ଦେଇନାହାନ୍ତି। ଏହିପରି ଅନେକ ଅସୁବିଧାରେ ରହୁଛନ୍ତି ଏବଂ ଗମ୍ଭାରୀଗୁଡ଼ା ଗୋଟେ ଗ୍ରାମ, ଯେଉଁ ଗ୍ରାମ କି ଆମ କାଶୀପୁର ବ୍ଲକକୁ କନେକ୍ଟ ହେଇଛି, କିନ୍ତୁ ଏକ ଟଙ୍କିଆ ଚାଉଳ ପାଇଁ 30 କିଲୋମିଟର ଆସୁଛନ୍ତି। ଏହି ଅନେକ ଅସୁବିଧାରେ ରହୁଛନ୍ତି ଗମ୍ଭାରୀଗୁଡ଼ା ହଉ କି କଣ୍ଟାବାଜି। କିନ୍ତୁ ଆମେ ସହରକୁ ଦେଖୁଛୁ ଚାକଚକ୍ୟ, କିନ୍ତୁ ଆମେ ଗ୍ରାମ ଗୁଡ଼ିକ ଅବହେଳିତ କରିଦେଉଛୁ। ବିଧବା ଭତ୍ତା ମା ମାନଙ୍କୁ ପାଇପାରୁନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଯେତେବେଳେ ମୁଁ ଗାଁ ଗୁଡାକ ବୁଲିଲି ସବୁ ଫେରିଗଲେ, ଆମକୁ ଭତ୍ତା ମିଳୁନି, ଘର ମିଳୁନି। ଯୋଜନା କାହା ପାଇଁ? ସରକାର ବଡ଼ ବଡ଼ ଯୋଜନା, କିନ୍ତୁ କାଶୀପୁର ବ୍ଲକରେ କୌଣସି କାର୍ଯ୍ୟକାରୀ ହେଉନାହିଁ। ଏବଂ ମହିଳା ମାନଙ୍କ ପାଇଁ ଏସଏଚଜି ଗ୍ରୁପ ମହିଳା ମଣ୍ଡଳ ବହୁତ ସାରା ପଇସା ଆସୁଛି, କିନ୍ତୁ ସେଇ ପଇସା ପ୍ରପର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନୁ। କାରଣ ଆମକୁ ଅନ୍ଧାରରେ ରଖାଯାଉଛି। କିନ୍ତୁ ଆପଣ ମାନଙ୍କର ମୌଳିକ ହକ ନିଜେ ମାଗନ୍ତୁ। ମୁଁ ଜଣେ ଓକିଲ ହିସାବରେ ଆପଣ ମାନଙ୍କୁ ଯାହା ବି ମୌଳିକ ସୁବିଧା ହବ ମୁଁ ଆପଣଙ୍କ ପାଇଁ, ଯଦି ମୁଁ ଜିତିଲେ ଜିଲ୍ଲା ପରିଷଦ ପାର୍ଟିରୁ ମୁଁ କାମ କରିବି, କିନ୍ତୁ ହାରିଲେ ବି ମୁଁ ଆପଣଙ୍କର ଲୋକ ଅଦାଲତ ଲିଗାଲ ମାଧ୍ୟମରେ ଆପଣଙ୍କର କାମ କରିବି। ଏବଂ ମୋ ନମ୍ବର ଗୁଡାକ ଦିଆଯାଇଛି। এই নম্বর কৌশি भी নেতা हो कि जहां भी जिला परिषद प्रार्थी होनाती नंबर इलेक्शन आसी भोट दियो कहि पड़िबे, किंतु आपनक मानक सहित सब बेले रहिबी। सेति भाई मो नंबर देछि, जितिले मो जिला परिषद प्रार्थी काम करबी एवं हारिले भी आपनक सहित रहिबी। एवं जहां आपनक अधिकार होछि से अधिकार को मु छोड़ी आनिबी एवं लीगल माध्यम से काम करबी। एवं काशीपुर देखुथिबा आपण माने दुर्नीतिग्रस्त नेता माने 3 वर्ष कोन 30 वर्ष हेले करबी नाही कहउचंती। कारण जेतेबेले गोटे युवक हो कि समस्या आमे हक मागुनो, प्रश्न पचारंतु, आपण मनकर एमपी को पचारंतु, एमएलए को पचारंतु कि हमर जिंस काई कि होनै। आमे 5 वर्ष रे थरे छोट होउछु, घर पड़े रहउछु। जेतेबेले काशीपुर वासी प्रश्न करबा स्टार्ट करबे, कौनसी विधायक हो कि जहाँ मुह देखी पारिबे नहीं। जवाब देई सरकार दरकार, हमको पार्टीबान सरकार दरकार नहीं। कारण जवाब देले ही हम सब जिंस कर परबा। वोट पर आसुचंती, वोट सरीगला परे आ देखा दर्शन देउनांती। एही अभियोग पूरा काशीपुर गाँ रे पहुंचंती। कोन भाई गोटे गणतंत्र राष्ट्र रे जनमत अछि, जनमत द्वारा ही हम सरकार होछि, किंतु हम जनमत को कोन करा जाउछि? पार्टी ब्लॉक करा जाउछि। ए जनमत काई हमको आवाज उठेबा को पड़िबो। युवा पीढ़ी जे जाय आगो को न आसिचंती, एही दुर्नीति रो हमें उभारी परिबा नहीं। दुर्नीतिग्रस्त नेता कुछ नेता ठारू दूरे रहंतु। आपनकर भोट मूल्य 500,000 नहीं कि के आपनको कोटी कोटी टका आपनको भोट मूल्य किनि परिबे नहीं। आमे भोट दउछु किंतु मौलिक सुविधार वंचित रहउछु। मां माने फेरी जाउछंती, हमको पानी मिलु नहीं, पानी रो असुविधा रहउछि। हमको डिजिटल इंडिया सपना देखा जाउछि, किंतु काशीपुर ब्लॉक रे नेटवर्क प्रॉब्लम होछि, ऑनलाइन क्लास होछि, किंतु हमें शिक्षा रो वंचित होछु। कोन भाई? कारण हमें से कारण खोजी करू, हमें खाली
ବଞ୍ଚେଇବାର ସେଇ ଜିନିଷ ଅଛି। ଏବଂ ସ୍ୱାସ୍ଥ୍ୟ କଥା ନ କହିଲେ ଚଳେ। ବହୁତ ଲୋକ ଟାଇଫଏଡ ହଉ ଯାହା ପାଣି ସମସ୍ୟା ଯୋଗୁଁ ହଉଛି। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଯାହାକୁ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ କି ଜିଲ୍ଲା ପରିଷଦ ବାଛୁଛନ୍ତି, ଆପଣ ସଠିକ ଲୋକଙ୍କୁ ବାଛନ୍ତୁ। ଆପଣଙ୍କ ଭୋଟର ମୂଲ୍ୟ ଆପଣ ବୁଝନ୍ତୁ। ଏବଂ ମୁଁ ବି ହାରିଗଲେ ବି ଆପଣଙ୍କ ସାମ୍ନାରେ ଗୋଟେ ଓକିଲ ହିସାବରେ କାମ କରିବି। ମୋ ନାଁ ରିଙ୍କି ନାୟକ, ମୁଦି ଚିହ୍ନରେ ଜିଲ୍ଲା ପରିଷଦ ଭାବେ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି। ଏବଂ ଆପଣ ଯଦି ମୋ ସାଥିରେ ରହିବେ, ଆପଣଙ୍କର ଯାହା ବି ସୁବିଧା ପାଇଁ ଆଗେଇ ଆସିଛି ଏବଂ ମହିଳାମାନଙ୍କର ସଶକ୍ତିକରଣ ପାଇଁ ମୁଁ କାମ କରିବି। ଯାହା ବି ଜିଲ୍ଲା ପରିଷଦ ପାଣ୍ଠି କାମ ଆସିବ ମହିଳାମାନଙ୍କ ପାଇଁ ଆଗେଇ ନେବି। ଏବଂ ଆମର ଛୋଟ ଛୋଟ ପିଲାମାନେ ଚାଇଲ୍ଡ ଲେବର କଥା ଛୋଟ ଛୋଟ ପିଲାମାନେ କାମ ଯୋଉ କରୁଛୁ, ସରକାର ଆମର କନଷ୍ଟିଟ୍ୟୁସନରେ ଲେଖା ହେଇଛି କି ଛୋଟ ଛୋଟ ପିଲାମାନେ କୌଣସି ବିପଜ୍ଜନକ କାମରେ କାମ କରିପାରିବେ ନାହିଁ, କିନ୍ତୁ ଆମର ଚାଇଲ୍ଡ ଲେବର ବଢି ବଢି ଯାଉଛି। ଏବଂ ଆମେ ଏହି ଉତ୍କଳ ଆଲୁମିନା ଗୋଟେ ଜିନିଷ ରହିଛି, କିନ୍ତୁ ଆମେ ଆମର କୌଣସି ରୋଜଗାର କରିପାରୁନୁ ଏବଂ ବାହାର ରାଜ୍ୟକୁ ଯାଉଛୁ ଦାଦନ ଖଟି। କାଶୀପୁରରେ ITI ର ପ୍ରଶିକ୍ଷଣ ପାଇଁ ଟ୍ରେନିଂ ଦିଆଯାଉଥିଲା, ସେଇ ଟ୍ରେନିଂ ବି ବନ୍ଦ ହେଇଛି। ଏଥିପାଇଁ କେହି ମୁହଁ ଖୋଲୁନାହାନ୍ତି, କାରଣ ଆମେ ଚୁପ୍ ରହୁଛୁ। ଯେ ଯାଇ ସରକାରକୁ ଆମେ ଜବାବ ନ ମାଗିଛୁ ଆମର କୌଣସି ଜିନିଷ ହେଇପାରିବ ନାହିଁ। ତ ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି କି ଆପଣମାନେ ଆପଣଙ୍କ ଭୋଟର ମୂଲ୍ୟକୁ ଚିହ୍ନନ୍ତୁ।